ତମେ ବାପା ସମାନେ ଆମକୁ କାହିଁ ନମସ୍କାର ଦେ ଭଗବାନ କୁହନ୍ତି ତମକୁ ଭଲ ହେଇକି ଆଇଛ କି ଟିକେ ଭଲ ହବ କୁହନ୍ତି ଭଲ ଲାଗୁଛି। ତାଙ୍କର ପିଲା ଛୁଆ କେହି ନାହାନ୍ତି ଯାହା ଦଉଛି ତା ପରବର୍ତ୍ତୀ ନେକ୍ସଟ ଅଲଗା ଲୋକକୁ ସଂଗଠନକୁ ଜଣାହବ ସେ ନିଶ୍ଚୟ ଆସି ପହଞ୍ଚିବେ। ଆମେ ଯେତେ ଜାଗା ଆମେ ଆସିଥିଲୁ AK143 ସେବା ସଂଗଠନ ଆସିଥିଲୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଜଗତରନାଥ ଜଗନ୍ନାଥ ଭଲ କରନ୍ତୁ ନିଶ୍ଚୟ ଭଲ ଅଛି। ମୁଁ ସରକାର ପାଖରେ ଦାବି କରୁଛି ଯେତେ ପ୍ରକାର ସାହାଯ୍ୟ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ସାହାଯ୍ୟ ଦିଅନ୍ତୁ ଆମେ ଭଲ ହେଇଯିବୁ ହେଲା ଭଗବାନଙ୍କୁ ଡାକ କିଛି AK143 ସେବା ସଂଗଠନ ପକ୍ଷରୁ ପାଟଣା ଗ୍ରାମର ସୁରେନ୍ଦ୍ର ରାମକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଗରିବ ଲୋକଙ୍କୁ ଟିକେ ଆଗକୁ ସାହାଯ୍ୟ। 1 ନମ୍ବର ୱାର୍ଡ଼ ଆମର ଗ୍ରାମକୁ AK143 ସେବା ସଂଗଠନ ଆସି ଯାହା ବି ସହଯୋଗ କରିଛନ୍ତି ସୁରେନ୍ଦ୍ର ରାମକୁ ଆମେ ସେଥିରେ ଚିର ଉପକୃତ। ଆପଣମାନଙ୍କୁ ଧନ୍ୟବାଦ ଏବଂ ଅନ୍ୟମାନଙ୍କୁ ମୋ ଦ୍ୱାରା କହୁଛି କି ଆପଣମାନେ AK143 ସେବା ସଂଗଠନକୁ ଟିକେ ସପୋର୍ଟ କରନ୍ତୁ ଏବଂ ସେମାନେ ଗରିବମାନଙ୍କୁ ସହଯୋଗ ଯୋଗାଇ ଦେବେ। ନମସ୍କାର।